ଆଜ୍ଞା, ସମସ୍ତେ ଜାଣିଥିଲେ, ଯେତେବେଳେ ବି ବାଇ ଇଲେକ୍ସନ୍ ହୁଏ, ଯେଉଁ ରାଜ୍ୟରେ ବି ହୁଏ, ସେଠି ସରକାର ଯିଏ ଥାନ୍ତି, ସେଇ ସରକାରୀ ଦଳର କ୍ୟାଣ୍ଡିଡେଟ୍ ହିଁ ଜିତିଥାନ୍ତି। କାରଣ ଲୋକମାନେ ଯିଏ ଭୋଟ ଦିଅନ୍ତି, ସେମାନେ ଏତେ ମୂର୍ଖ ନୁହନ୍ତି ଯେ ସେମାନେ ଜାଣିପାରିବେନି କାହାକୁ ଭୋଟ ଦେଲେ କ'ଣ ହେବ। କଥା ସେଠି ନୁହେଁ ଯେ କିଏ ସେ ଜିତିବ, କିଏ ସେ ହାରିବ। କଥା ହେଉଛି ଭୋଟର ଯେଉଁ ଏତେ ବ୍ୟବଧାନ ରହିଲା, ଏହାର କାରଣ କ'ଣ? ଇଭିଏମ୍ ହ୍ୟାକ୍, ଭୋଟ ଚୋରି, ନା ବିଜେପି ଯେଉଁ ଭଳିଆ ପଇସା ବାଣ୍ଟିଲା, ଅନ୍ୟମାନେ ସେଇଭଳିଆ ପଇସା ବାଣ୍ଟି ପାରିଲେନି? ଓଡ଼ିଶାରେ ବହୁ ବର୍ଷ ଧରି ଶାସନ କରିଥିବା ସର୍ବବୃହତ ଆଞ୍ଚଳିକ ଦଳ ଯିଏ କହୁଥିଲେ, ନୂଆପଡ଼ାରେ ଆମେ ପୂର୍ବରୁ ଜିତିଥିଲୁ, ନୂଆପଡ଼ା ହେଉଛି ଆମର ଗଡ଼, ଆମେ ଜିତିବୁ, ଜିତିକିରି ଅଛୁ ଆଉ ବହୁ ଭୋଟରେ ଜିତିକି ଅଛୁ। ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟରେ ଘର କରି ରହିଥିବା ଲୋକପ୍ରିୟ ନେତା, ଲୋକପ୍ରିୟତା କ'ଣ ତାଙ୍କର ଏଇଆ? 2024ରେ କଣ୍ଟାବାଞ୍ଝିରେ ଦେଖେଇଥିଲେ ତାଙ୍କର ଲୋକପ୍ରିୟତା, ଆଉ ବର୍ତ୍ତମାନ 2025ରେ ବାଇ ଇଲେକ୍ସନରେ ନୂଆପଡ଼ାରେ ଲୋକପ୍ରିୟତା। ଲୋକେ କହିଲେ ଯେ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ ଗୁଡ଼ା କୁଆଡ଼େ ଗଦା ହେଇପଡ଼ିବ। ନବୀନ ପଟ୍ଟନାୟକ ହାତ ହଲେଇବାରେ ସେ ଯେଉଁ ଭୋଟ ଗୁଡ଼ା ଗଦା ହେଇଗଲା, ସେ ଭୋଟ ଗଦାର ସ୍ଥାନ କ'ଣ ତୃତୀୟ? ହାରିବାର ମାତ୍ର 16ରୁ 17 ମାସ ଭିତରେ ଅବସ୍ଥା କ'ଣ ଏତେ ଖରାପ ହେଇଗଲା, ନା ଆଜି ବର୍ତ୍ତମାନର ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୂର୍ବତନର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଲୋକପ୍ରିୟତା ଫିକା ପଡ଼ିଯାଇଛି, ନା ବିଜେପି ସରକାର 16ରୁ 17 ମାସ ଭିତରେ ଓଡ଼ିଶାରେ ଏତେ ବିକାଶ କରିଦେଇଛନ୍ତି ଯେ ଓଡ଼ିଶାର ଲୋକ ତାଙ୍କ ଉପରେ ଏତେ ଭରସା କରିଦେଇଛନ୍ତି ଯେ ଆଖି ବନ୍ଦ କରି ସବୁ ଭୋଟ ବିଜେପିକୁ ଦେଇଦେଲେ? ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓଟି, ଯେଉଁ ଭିଡ଼ିଓରେ ନବୀନ ପଟ୍ଟନାୟକକୁ ଲୋକମାନେ ଏତେ ପ୍ରଶଂସା କରୁଥିଲେ। ନବୀନ ପଟ୍ଟନାୟକର ଭିଡ଼ିଓକୁ ଦେଖିବା ପାଇଁ, ନବୀନ ପଟ୍ଟନାୟକ ବିଷୟରେ ଜାଣିବା ପାଇଁ ଲୋକ ଏତେ ଆଗ୍ରହ ଥିଲେ। ହଠାତ୍ ସପ୍ତାହେ 2 ସପ୍ତାହ ଭିତରେ ଲୋକଙ୍କର ମନ କ'ଣ ଏତେ ପରିବର୍ତ୍ତନ ହୋଇଗଲା? ଲୋକ କ'ଣ ଏତେ ପରିବର୍ତ୍ତନ ହୋଇଗଲେ? ଯିଏ କହୁଥିଲେ ଯେ ବିଜେପିର ସଭାରେ ବିଜେପିର ସଭା ଚେୟାର ଫାଙ୍କା ପଡ଼ୁଛି, ଯଦି ସଭାର ଚେୟାର ଫାଙ୍କା ପଡ଼ୁଥିଲା, ଭୋଟ ବାକ୍ସରେ କେମିତି ଏତେ ଗୁଡ଼ାଏ ଭୋଟ ପଡ଼ିଗଲା? ଆଜ୍ଞା, 2024ରେ ସାଧାରଣ ନିର୍ବାଚନରେ ବିଜେଡ଼ିକୁ ଭୋଟ ମିଳିଥିଲା 61,000। ବିଜେଡ଼ି ପ୍ରଥମ ସ୍ଥାନରେ ଥିଲା। ଘାସିରାମ ମାଝୀ, ଯିଏକି ସ୍ୱାଧୀନରୁ ଠିଆ ହେଇଥିଲେ, ତାଙ୍କୁ 50,000 ପ୍ଲସ୍ ମିଳିଥିଲା। ସେ ଦ୍ୱିତୀୟରେ ଥିଲେ ଏବଂ ତୃତୀୟ ସ୍ଥାନରେ ଥିଲା ବିଜେପି। ଆଜି 16 ମାସ ଭିତରେ ତୃତୀୟ ବାଲା ଯାଇ ପ୍ରଥମରେ, ପ୍ରଥମ ବାଲା ଆସି ତୃତୀୟରେ। ଆଜ୍ଞା, ଆପଣମାନଙ୍କୁ କ'ଣ ଲାଗୁଛି? ନୂଆପଡ଼ାରେ ଯିଏ ଜିତିଥିଲା, ଯେଉଁ ଦଳ ଜିତିଥିଲା, ବିଜେଡ଼ି ହାରିବାର କାରଣ କ'ଣ? ନୂଆପଡ଼ାରେ ଯାହାର ସ୍ଥାନ ତୃତୀୟରେ ଥିଲା, ପ୍ରଥମ ସ୍ଥାନକୁ ଆସିବା ଏବଂ ଏତେ ପରିମାଣରେ ଭୋଟ ପାଇ ପ୍ରଥମ ସ୍ଥାନରେ ରହିବା, ଏହାର କାରଣ କ'ଣ? କିନ୍ତୁ ବର୍ତ୍ତମାନ ନୂଆପଡ଼ାରେ ଏମିତି କ'ଣ ହେଇଗଲା ଯେ ଲୋକମାନେ ହଠାତ୍ କିନା ଏତେ ପରିବର୍ତ୍ତନ ହେଇଗଲେ? ନା ନୂଆପଡ଼ାର ଭୋଟରମାନେ ଏତେ ସଚେତନ ହେଇଗଲେ ଯେ ଜାଣିପାରିଲେ ଯେ ନା, ଓଡ଼ିଶାରେ ଯିଏ ସରକାର ଅଛନ୍ତି ତାଙ୍କୁ ହିଁ ଭୋଟ ଦେଲେ ନୂଆପଡ଼ାର ପ୍ରକୃତ ବିକାଶ ହୋଇପାରିବ? ସେମାନେ ଆଗରୁ ଜାଣିପାରୁନଥିଲେ। ଫରକ କ'ଣ ଥାଇପାରେ? ଆଜ୍ଞା, ଯଦି କୌଣସି ରାଜନୈତିକ ଦଳକୁ ଭଲ ପାଉଥିବା ଲୋକଟିଏ, ଯିଏ ହୃଦୟରୁ କୌଣସି ବି ରାଜନୈତିକ ଦଳକୁ ଭଲ ପାଏ, ସେ ବିଜେଡ଼ି ହେଉ ବା କଂଗ୍ରେସ ହେଉ କିମ୍ବା ବିଜେପି ହେଉ କିମ୍ବା ଅନ୍ୟ କୌଣସି ଦଳ ହେଉ, ଯେଉଁମାନେ ମଧ୍ୟ ଦେଖୁଛନ୍ତି ଏ ଭିଡ଼ିଓ, କେହି ମଧ୍ୟ ଦେହକୁ ନେବେ ନାହିଁ। କଥାକୁ ଆଲୋଚନା କରିବେ। ଆପଣମାନେ ବିଚାର କରିବେ ଯେ ଏ କଥାରେ କେତେ ସତ୍ୟତା ରହିଛି ଆଉ କେତେ ମିଥ୍ୟା ରହିଛି। ତାପରେ ଆପଣମାନେ କମେଣ୍ଟ ଦେବେ ଯେ ପ୍ରକୃତରେ ମୁଁ ଯାହା କହିଲି ତା ଭିତରେ କେତେ ସତ ରହିଛି ଆଉ କେତେ ମିଛ ରହିଛି। ଆଜ୍ଞା, ଭିଡ଼ିଓ ଶେଷରେ ଏତିକି କହିବି, ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଅନୁରୋଧ ରକ୍ଷା କରିବେ ଭାବୁଛି ଯେ ପ୍ରକୃତରେ ଆମ ଦେଶରେ ଭୋଟ ଚୋରି ହେଉଛି ନା ନାହିଁ?